ପିଲାମାନେ ମୁଁ କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ ବା ଗାଣିତିକ ସମାଧାନ କିଛି କ୍ୱେଶ୍ଚନ୍ ମୁଁ ନେଇକି ତୁମ ପାଖକୁ ଆସିଛି, ଯେଉଁଟା ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ମୁଁ ନେକ୍ସଟ ଭିଡ଼ିଓରେ କିଛି ଗାଣିତିକ ସମାଧାନ କରିବା ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ, ଯେଉଁଟା କନକେଭ୍ ମିରର ଆଉ କନଭେକ୍ସ ମିରର ସମ୍ବନ୍ଧରେ କିଛି ଆଲୋଚନା କରିବା। ସେଦିନ ମୁଁ ଆଲୋଚନା କରିଥିଲି ଯେ ତୁମ ଯେଉଁ ମିରର ଫର୍ମୁଲା ଅଛି କ'ଣ, 1/v ପ୍ଲସ୍ 1/u ଇକ୍ୱାଲ୍ ଟୁ 1/f। ୟୁଟା ହେଉଛି ବସ୍ତୁର ଦୂରତା, ଭି ହେଉଛି ପ୍ରତିବିମ୍ବର ଦୂରତା ଆଉ ଏଫ୍ ହେଉଛି ଫୋକସ୍ ଦୂରତା ଯେଉଁଟା, ନାଇଁ କି? ତାହେଲେ ବର୍ତ୍ତମାନ ମୁଁ ଏଇ ଯେଉଁ ନ୍ୟୁମେରିକାଲ ପ୍ରୋବ୍ଲେମ୍ ବା ଆମର ଯେଉଁ ଗାଣିତିକ ସମାଧାନ କରିବା ତାହା ବୋଥ୍ CBSE ଆଉ ଓଡ଼ିଆ ମିଡ଼ିୟମ୍ ଝିଅ ପାଇଁ ପ୍ରଯୁଜ୍ୟ ଅଟେ। କାହିଁକିନା ମୁଁ ଦେଖ ତୁମକୁ କ୍ୱେଶ୍ଚନ୍ ଗୁଡ଼ିକ ଇଂରାଜୀରେ ମଧ୍ୟ ଲେଖିଦେଇଛି ଦେଖ, ଏବଂ ଓଡ଼ିଆରେ ମଧ୍ୟ ଲେଖିଦେଇଛି। ତୁମେ ବୋଥ୍ ଷ୍ଟୁଡେଣ୍ଟ ମାନେ ଏହା ତୁମେ ବୁଝିପାରିବ ଏବଂ ଉଭୟ ପାଇଁ ଗୋଟେ କାମ ଦେବ, CBSE ଷ୍ଟୁଡେଣ୍ଟ ପାଇଁ ବି ଏବଂ ଆମର ଓଡ଼ିଆ ମିଡ଼ିୟମ୍ ଛୁଆମାନଙ୍କ ପାଇଁ ବି ଏଗୁଡ଼ା କାମ ଦେବ ଏବଂ ନିଶ୍ଚିତ ରୂପେ ତୁମେ ସକ୍ସେସ୍ ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ତୁମକୁ। କାହିଁକି? ତୁମେ ଦେଖ ପୂର୍ବ ଭିଡ଼ିଓକୁ ଦେଖିବ, ତାପରେ ଏହାର ସମାଧାନଟାକୁ ଦେଖିବ, ନିଶ୍ଚୟ ତୁମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଏଠି ସନ୍ଦେହ ନାହିଁ। ତ ଦେଖ ଏଇଟା କ'ଣ ଲେଖିଛି ଦେଖ, ଫାଇଣ୍ଡ ଦି ସାଇଜ୍, ପୋଜିସନ୍ ଆଣ୍ଡ ନେଚର ଅଫ୍ ଇମେଜ୍ ଫର୍ when an object of size 1 centimeter is placed at the distance of 15 centimeter from concave mirror of focal length 10 centimeter। ହେଲା, ଯଦି ଗୋଟିଏ ବସ୍ତୁ 1 ସେଣ୍ଟିମିଟର ଉଚ୍ଚତା ତା ସାଇଜ୍ଟା 1 ସେଣ୍ଟିମିଟର ଉଚ୍ଚତା ଦେଇଛି, ଠିକ୍ ଅଛି। ଯଦି ଗୋଟିଏ ବସ୍ତୁ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 15 ସେଣ୍ଟିମିଟର ଦୂରତାରେ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣରେ ରଖାଯାଏ, ଏହାର ପ୍ରତିବିମ୍ବର ଅବସ୍ଥିତି, ଆକାର, ପ୍ରକୃତି ନିର୍ଣ୍ଣୟ କର। ପ୍ରତିବିମ୍ବର ଅବସ୍ଥିତି ମାନେ ହେଉଛି ପୋଜିସନ୍, ଆକାର ମାନେ ହେଉଛି ସାଇଜ୍, ପ୍ରକୃତି ମାନେ ହେଉଛି ନେଚର, ତାର ଅବଜେକ୍ଟର ହାଇଟ୍ଟା ହେଉଛି 1 ସେଣ୍ଟିମିଟର, ମୁଁ ଏଠି ଲେଖିଦେଲି ଏବେ, ଏବଂ ଆମର ଡିଷ୍ଟାନ୍ସ ଯେଉଁ ଅଛି ଆମର କାହାର ଅବଜେକ୍ଟର 15 ସେଣ୍ଟିମିଟର, ଏଇଟା ଦେଖ 15 ସେଣ୍ଟିମିଟର, ଏବଂ ଫୋକାଲ୍ ଲେନ୍ଥ ଦେଖ ଏଠି 10 ସେଣ୍ଟିମିଟର, ଏଇଟା ଦେଖ 10 ସେଣ୍ଟିମିଟର। ତାହେଲେ କ୍ୱେଶ୍ଚନ୍ଟି ତୁମେ ବର୍ତ୍ତମାନ ଟିକେ ପଢ଼, ପଢ଼ିକି ମୁଁ ତଳେ ଲେଖୁଛି ଦେଖ, ଆଗେ ଲେଖିଦେଲି କନକେଭ୍ ମିରର, ତୁମେ ଯେମିତି ମୁଁ ସମାଧାନ କରୁଛି ତୁମେ ମଧ୍ୟ ସେଇଭଳିଆ ସମାଧାନ କରିବ। ଦେଖ କନକେଭ୍ ମିରର ଲେଖିଦେଲି, ବା ଲେଖିବ ଓଡ଼ିଆରେ ଅବତଳ ଦର୍ପଣ। ମୁଁ ଏଟାକୁ ଲିଭେଇବି, ତେଣୁ ଷ୍ଟାର୍ଟ କରିଦେଉଛି। ଦେଖ ଏଠି କ'ଣ କ'ଣ ଦେଇଛି ଦେଖ, ସାଇଜ୍ ଏଇ ଦେଇଛି 1 ସେଣ୍ଟିମିଟର, ମୁଁ ଏଠି ଲେଖିଦେଉଛି କାହିଁକି ନା ମୁଁ ଲିଭେଇବି। ଡିଷ୍ଟାନ୍ସ ଅଫ୍ ଦି ଏଟା ହେଲେ ଦେଇଛି ଦେଖ, ୟୁ ଦେଇଛି 15 ସେଣ୍ଟିମିଟର ଦେଇଛି। ତାପରେ ଦେଖ ଫୋକାଲ୍ ଲେନ୍ଥ ଦେଇଛି ଏଫ୍, ଦେଇଛି କେତେ 10 ସେଣ୍ଟିମିଟର। ବର୍ତ୍ତମାନ ମୁଁ ଲେଖିଦେଲି, ଅବଷ୍ଟ୍ରାକ୍ଟ କରିଦେଲି। ଏଠି ତିନୋଟି ଜିନିଷ ଦେଇଛି ଦେଖ, ସାଇଜ୍ ମାନେ ଏଚ୍ 1 ସେଣ୍ଟିମିଟର, ଅବଜେକ୍ଟ ଡିଷ୍ଟାନ୍ସଟା ଦେଇଛି 15 ସେଣ୍ଟିମିଟର ଏବଂ ଫୋକାଲ୍ ଲେନ୍ଥ ଦେଇଛି 10 ସେଣ୍ଟିମିଟର। ଏଠି 1 ଲେଖିଲି, 15 ଲେଖିଛି, ଏଠି 10 ଲେଖିଲି, କନକେଭ୍ ମିରର ଲେଖିଲି। ବର୍ତ୍ତମାନ ମୁଁ ଏଟା ଲିଭେଇ ଦେଉଛି। ଦେଖିବା ଏବେ ଆମେ କିଭଳି ସମାଧାନ କରିବା ଏବଂ କେମିତି ଆମର ଉତ୍ତରଟା ଜେନୁଇନ୍ ବାହାରିବ ବା ଠିକ୍ ଠାକ୍ରେ ବାହାରିବ। ଦେଖ ମୁଁ ଏଠି ଲେଖିଛି କନକେଭ୍ ମିରର, ଯାହା ଡାଟା ଦିଆ ହେଇଥିଲା ମୁଁ ଲେଖିଦେଇଛି। ଦେଖ ଦେଖିପାରୁଛ, ଏଇ ଦେଇଛି ଦେଖ 1 ସେଣ୍ଟିମିଟର ହାଇଟ୍ ଅଫ୍ ଦି ଅବଜେକ୍ଟ, ବା ଯେଉଁ ସାଇଜ୍ ଥିଲା କେତେ ଉଚ୍ଚତା ଥିଲା, ୟୁ 15 ସେଣ୍ଟିମିଟର, ଏଫ୍ 10 ସେଣ୍ଟିମିଟର ଲେଖିଲି। ଠିକ୍ ଅଛି, ଠିକ୍ ଅଛି ନା? ଠିକ୍ ନାହିଁ, ମୁଁ ଲେଖିବାଟା ଭୁଲ ଅଛି। କାହିଁକି? କନକେଭ୍ ମିରର ଦେଇଛି, କନକେଭ୍ ମିରର ଯେହେତୁ ଦେଇଛି ଏଠି କନକେଭ୍ ମିରର, ଆଗେ ମିରରଟାକୁ ଚୁଜ୍ କରିବା। ଆମେ ମିରରଟାକୁ ଚୁଜ୍ କରିବା, ଅର୍ଥାତ୍ ଅବତଳ ଦର୍ପଣ ଦେଇଛି ଏଠି।
ତେଣୁ ଅବତରଣ ଦର୍ପଣରେ ମୁଁ ପୂର୍ବ କ୍ଲାସରେ ପଢ଼େଇଛି ସବୁବେଳେ କହିଛି ୟୁଟାକୁ ମାଇନସ୍ ନେବ ଅର୍ଥାତ୍ -15 ସେଣ୍ଟିମିଟର ନେବ, ଏଫ୍କୁ ମଧ୍ୟ ମାଇନସ୍ ନେବ -10 ସେଣ୍ଟିମିଟର ନେବ, H 1 ସେଣ୍ଟିମିଟର ସେଟା ନର୍ମାଲ୍ ଅଛି। ମୁଁ ଏବେ ଲିଭେଇ ଦେଉଛି, ଦେଖ ମୁଁ କରେକ୍ସନ୍ କରିକି ଲେଖିଲି। ଏବେ ୟୁ ହେଉଛି -15, ଏଫ୍ ହେଉଛି -10, H ହେଉଛି 1 ସେଣ୍ଟିମିଟର। ଦେଖ ମୁଁ କନକେଭ୍ ମିରରରେ ପୂର୍ବ କ୍ଲାସରେ ପଢ଼େଇଛି ଯେ ୟୁଟା ସବୁବେଳେ ମାଇନସ୍ ନେବ, ଏଫ୍ ବି ମାଇନସ୍ ନେବ, ତାହେଲେ ଆଉ ତୁମର ଆଉ ଏଇନା ପ୍ରୋବ୍ଲେମ୍ କିଛି ହେବନି। ବର୍ତ୍ତମାନ ୟୁଜିଂ ଫର୍ମୁଲା ଲେଖିବା 1/v + 1/u = 1/f, और 1/v = 1/f - 1/u, imply that 1/v = 1/f देखो केते लिखा है -10 - 1/u देखो लिखा है -15, पहले गोटा लिखिदेली। ये कौन कर तुम ये पिला भूल करती माइनस को ऊपर को नहीं जाओ, -1/10 लिख, ये माइनस माइनस कौन कर प्लस करदेव, ताले भूल हे 1/v = ये एलसीएम बा लसा को नहीं जाओ के आसूची 30, -3 एटी +2, imply that 1/v = -1/30, imply that v = -30। v पाइगल, v -30 पाइल। ये आम दुईटा आंसर पाई v -30, ये जो आम थिला कनकेभ मिररटा एपटे आसला अर्थात -8 को आसला माने वस्तु पटे तैयारी हम ये, ताले आम लिखा इमेज फॉर्म 30 सेंटीमीटर डिस्टेंस, इमेजटा प्रतिबिंबटी 30 सेंटीमीटर दूर रे वस्तु आड़ को इन ऑब्जेक्ट साइड एट ऑब्जेक्ट साइड रे तैयारी है, हाँ माइनस लिखा दरकार नहीं। ये जो मुझे पढ़ाई पूर्व क्लास से भीटा माइनस ने नेचरटा कौन हे मुझे नेचरटा हम रियल एंड इनवर्टेड हम अर्थात वास्तव अलटा, दुईटा आंसर पाईगल, अर्थात इमेज अवस्थिति पाईगल एवं नेचर पाईगल। बर्तमान साइज को पढ़ेगा, बर्तमान साइज को पढ़ेगा, ये बुझीगला। ताले साइज फर्मूला कौन, m = -v/u, जेहेतु ये h दिया तेणु तुम्हें h'/h लिखिदेव, आउ एटा को नवा दरकार नहीं। ए दुईटार समाधान हो देख -v -30, लक्ष्य कर ये माइनस यूटा हूँ -15 = h' दिया ही ना, एचटा हूँ 1 सेंटीमीटर, माइनस माइनस कटिगला, वहीटा लिभाऊँ ताले -30/15 = h'/1 और h' = आमर -30/15 = -2, -2 कहले आमर कह ना -2 बाहर सार, अरे -2 बाहर माने आमर हाइटा के हाइट ऑफ द ऑब्जेक्ट के 1 सेंटीमीटर, आउ यहाँ के बाहर -2 सेंटीमीटर। एटा अर्थ नुहे जे यार यहाँ कम 1 सेंटीमीटर थिला आमर हाइट ऑफ द ऑब्जेक्ट 2 सेंटीमीटर हो गला, यहाँ 2 सेंटीमीटर हो गला। ये माइनस चिन्हटा सूचाऊँ कौन तले तैयारी होउछि, जोटा यही पटे तैयारी हो, यहाँ प्रिंसिपल एक्सिसटा यही पटे, यहाँ माइनस साइनटा से तले तैयारी हे कहीं तुम्हें देख सब बड़े कनकेभ मिरर सबू इमेज गुड़ा को तले तैयारी होता है, देख जो 5टी जगह मुझे आलोचना करी आगु तुम देख भिडियो गुड़ाक अच्छी। तेणु ये 1 सेंटीमीटर एच मारा अर्थात इमेज हाइटा 2 सेंटीमीटर डबल हो गला, ये डबल हो गला। जदि ये 1 सेंटीमीटर थिला
ये 2 सेंटीमीटर अर्थात डबल हो गला -2 माने 1 छोट नुहे अर्थात ये 1 सेंटीमीटर थिला ये डबल हो 2 सेंटीमीटर ताले इमेज और ऑब्जेक्ट रो रिलेशन कौन है इमेज फोन इन डबल साइज रहला ये 1 सेंटीमीटर से 2 सेंटीमीटर तैयारी बुझेगा निश्चित भल लगी तुम निश्चित क्लियर हो जाइए जदि ये कन्वेक्स था मुझे सूचाई दूसरी तुमको जदि ये कन्वेक्स था ताले एटा को प्लस नहीं था जहाँ बाहर कथा ये बाहरी प्लस ने एपटे जो फर्मूला तुम्हें लिखुल तुम्हें जो फर्मूला लिखुल जोटा मुझे देखे दूसरी टे अधे 1/v + 1/u = 1/f ताले कौन कर 1/v = 1/f - 1/u और 1/v = 1/f ये नौला ये भाया नौ एमती नौला जहाँ किसी समाधान करने तुम्हें सेपटे आवश्यक हम कर टिके भूल देख आमर बहुत किसी भूल हो जाए कनकेव थी ये मुझे माइनस नहीं कन्वेक्स कला प्लस नहीं एवढा जब मन रखा तुम्हें न्यूमेरिकल प्रॉब्लम गुड़िक कर बुझीगला धन्यवाद।